ଶିକ୍ଷାନୀତି ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଫୋକସ୍, ଡ୍ରପ୍ଆଉଟ୍କୁ ରୋଜଗାରକ୍ଷମ କରିବା ସହ ସ୍ୱାବଲମ୍ବୀ କରିବାକୁ ଆହ୍ୱାନ, ରାଜ୍ୟର ସବୁ ସ୍କୁଲରେ ବିଜୁଳି ଓ ଇଣ୍ଟରନେଟ୍ ସୁବିଧା ଉପରେ ଗୁରୁତ୍ୱ, ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗ ସହ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାକୁ ନେଇ ରାଜ୍ୟଗୁଡ଼ିକର ଦୃଷ୍ଟିକୋଣକୁ ସମୀକ୍ଷା କରିଛନ୍ତି, କହିଛନ୍ତି ଶିକ୍ଷା ଉଭୟ ସରକାରଙ୍କ ଦାୟିତ୍ୱର ବିଷୟ। ଦେଶରେ ନୂତନ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି, ଯେଉଁଥିରେ ଜ୍ଞାନ ସହ ରୋଜଗାରକୁ ପ୍ରାଧାନ୍ୟ ଦିଆଯାଇଛି। ଜାତୀୟ ଶିକ୍ଷାନୀତିରେ ଯେଉଁ ପ୍ରସଙ୍ଗଗୁଡ଼ିକ ରହିଛି ସେଗୁଡ଼ିକ ଆମ ରାଜ୍ୟର ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ 120 ବର୍ଷ ତଳେ ଭାବିଥିଲେ। ଜାତୀୟ ଶିକ୍ଷାନୀତି ଓ ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ମଧ୍ୟରେ ଫରକ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଇପିରେ ଉଲ୍ଲେଖ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଏନ୍ଇପିରେ ଉଲ୍ଲେଖ ଅଛି, ଆମ ରାଜ୍ୟର ମହାପୁରୁଷ ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସ 120-125 ବର୍ଷ ପୂର୍ବେ ଏ ରାଜ୍ୟରେ କଥାକୁ ଭାବିଥିଲେ। ମୁଁ ଯେତେବେଳେ ଏନ୍ଇପିକୁ ପଢ଼ୁଛି ଆଉ ଓଡ଼ିଆ ଭାବେ ଯେତିକି କଥା ମୁଁ ଗୋପବନ୍ଧୁଙ୍କ ବିଷୟରେ ପଢ଼ିଛି, ବକୁଳ ବନବିଦ୍ୟାଳୟର ପ୍ରତିଷ୍ଠା ପଛର ଯେଉଁ ତତ୍ତ୍ୱକୁ ବୁଝିଛି, ଦୁଇଟା ଯାକରେ ଫରକ ନାହିଁ। ଆଜି ଦିନରେ ତାକୁ ସମୟ ଉପଯୋଗ କରିକି କାମରେ ଲଗାଇବା ପାଇଁ ପଡ଼ିବ। ସ୍ମାର୍ଟ କ୍ଲାସରୁମ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏନେଇ ଭାରତ ସରକାରଙ୍କ ନୀତି ନିଦର୍ଶନ ରହିଆସିଛି, ଏଥିପାଇଁ ଆର୍ଥିକ ସହଯୋଗ ମଧ୍ୟ ଭାରତ ସରକାର ଯୋଗାଇ ଦେଇଛନ୍ତି, ରାଜ୍ୟମାନେ ବି ସେମାନଙ୍କ ବଜେଟ୍ରେ ଖର୍ଚ୍ଚ କରନ୍ତି। ତେବେ ଡ୍ରପ୍ ଆଉଟ୍ ପିଲାଙ୍କୁ ରୋଜଗାରକ୍ଷମ କରିବା ଓ ସେମାନଙ୍କୁ ଅର୍ଥନୈତିକ ପ୍ରଗତିରେ ଯୋଡ଼ିବା ଆମର ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି ତାକୁ ଭରଣ କରିବାକୁ ଇ ଲର୍ଣ୍ଣିଂ ଜରୁରୀ, ଆଉ ଏଥିପାଇଁ ସମସ୍ତ ଗାଁରେ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବାକୁ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନ୍ଇପି ଗୋଟିଏ ଫ୍ରେମୱାର୍କ ଦେଉଛି ଜ୍ଞାନ ସହ ରୋଜଗାର, ପଢ଼ାଇ ଓର କମାଇ, ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ। ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି, ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ଆମର ଲକ୍ଷ୍ୟ ଅଛି ଭାରତର ସବୁ ଗାଁରେ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ, ଓଡ଼ିଶାରେ ବି ଇଣ୍ଟରନେଟ୍ ପହଞ୍ଚାଇବାର କାମ ଭାରତ ସରକାର ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଆର୍ଥିକ ଅନୁଦାନ ବି ଦେଇଛନ୍ତି, ସେଗୁଡ଼ିକର ବି ସମୀକ୍ଷା ଆମେ କିଛି କିଛି କରିଲୁ। ଆଉ ମୁଁ ସ୍କୁଲ ବିଭାଗକୁ ଅପେକ୍ଷା ରଖିଛି, କମ୍ସେ କମ୍ ଯେଉଁ 50,000 ସରକାରୀ ସ୍କୁଲ ଅଛି ଓଡ଼ିଶାରେ, ସେ ସ୍କୁଲଗୁଡ଼ିକରେ କେମିତି ଜଲ୍ଦି ଇଣ୍ଟରନେଟ୍ ପହଞ୍ଚୁ, ବିଜୁଳି ପହଞ୍ଚୁ। ରୁଷା 1 ଏବଂ 2ର ବାକ୍ୟ ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଖୁବ୍ ଶୀଘ୍ର ରୁଷା ନୀତି ଆରମ୍ଭ ହେବାର ସୂଚନା ଦେଇଛନ୍ତି। ଏହାଫଳରେ ରାଜ୍ୟମାନେ ଉଚ୍ଚଶିକ୍ଷା ବିକାଶ ପାଇଁ ଅଧିକ ଅର୍ଥ ପାଇବେ ବୋଲି କହିଛନ୍ତି ଉଚ୍ଚ ଶିକ୍ଷା ସଚିବ। କୋଭିଡ୍ ପାଇଁ 2 ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଯଥାଶୀଘ୍ର ଉଚ୍ଚଶିକ୍ଷାର ଷ୍ଟେକ୍ ହୋଲ୍ଡରମାନଙ୍କ ସହ ସମ୍ପୂର୍ଣ୍ଣ ଟିକାକରଣ ସାରି ପାଠପଢ଼ା ଆରମ୍ଭ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। UGPG ର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ଭଳି ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଆପଣମାନେ ତ ଜାଣିଛନ୍ତି ଆମେ 16 ଗୋଟିଏ ବର୍ଷର ପିଲାଙ୍କୁ କଲେଜକୁ ଆଉ ୟୁନିଭର୍ସିଟିକୁ ଡାକିକି ପାଠପଢ଼ା ଆରମ୍ଭ ହୋଇଗଲାଣି, ତେଣୁ ଯଦି ପରିସ୍ଥିତି ଉନ୍ନତି ଘଟେ ତେବେ ଆଉ ଗୋଟେ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନଙ୍କୁ ଏବେ ବି ଆମେ ଡାକିନୁ କଲେଜ ଆଉ ୟୁନିଭର୍ସିଟିକୁ, ଯଦି ପରିସ୍ଥିତିର ଉନ୍ନତି ଘଟେ ତାଙ୍କୁ କିଛି ଦିନ ପରେ ପୁଣି କଲେଜକୁ ଡକାଯିବ। ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ତ ପୁରା କମ୍ପ୍ଲିଟ୍ ଏଜୁକେସନ୍ ସେକ୍ଟରରେ କ'ଣ କ'ଣ କରାଯିବ ତା'ର ଗୋଟେ ଖସଡ଼ା ତିଆରି ହୋଇଛି, ତେଣୁ ଆଗକୁ ସେହି ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ କାର୍ଯ୍ୟ ହେବ ବୋଲି ମାନ୍ୟବର ମନ୍ତ୍ରୀ କହିଲେ। ଅପରାହ୍ନରେ ଭର୍ଚୁଆଲ୍ ମାଧ୍ୟମରେ IIT, IIM, NIT, ନାଇଜର, ଇଗ୍ନୋ କେନ୍ଦ୍ରୀୟ ବିଦ୍ୟାଳୟ, CBSE, NTIC ଭଳି କେନ୍ଦ୍ରୀୟ ଅନୁଷ୍ଠାନର ରାଜ୍ୟ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।